ଆଜି ସକାଳୁ ସକାଳୁ ପଣସ କଠା ତରକାରୀ, ତା ସହିତ ପିଠା ଆଉ ଚା। ପୋକ ଏଇନା କାନ୍ଦୁଛି, ପୋକର ଖାଦ୍ୟ ତିଆରି ହେଉଛି ଆଉ ପାଞ୍ଚ ମିନିଟ୍ ପରେ ହେଇଯିବ। ପାଞ୍ଚ ମିନିଟ୍ ଲାଗିବ ଥଣ୍ଡା କରିବା ପାଇଁ, ତାପରେ ସେ ଖାଇବ ଆମର ଚକୁଳି ପିଠା। ପୋଗ ତା ମମି ଗଲା, ସେ କାନ୍ଦୁଥିଲା, ତାକୁ ଆଣିକି ସେ କୋଳରେ ଧରିକି ବସିଛି, ମମି ତାର ଯାଉଛି। ପିଠା ଆଉ ଚା, ପୋଗ ଖାଇସାରିଲେଣି ଜଳଖିଆ, ମୋର ଏବେ ଜଳଖିଆ ହବ। ପୋଗ ତାର ବସିକି ଟିଭି ଦେଖୁଛି, ଗୁଟୁଲା ଆସିଗଲା ସ୍କୁଲ। ଏଇନା ଆମ ଘରେ ଧମାଲ ଚାଲିବ, ଧମାଲ ଧମାଲ ବାଲି ଆଗେ ଆଉ ଧମାଲା ହେଇ ଏ ଦୁଇ ଜଣଙ୍କର ଉଦ୍ଧବ ତାଣ୍ଡବ ଏଇନା ଆରମ୍ଭ ହେଇଗଲା। ଏ ଗୁଟୁଲୁ, ସେ ଖେଳନା ଗୁଡ଼ା ବାଟରୁ ଟେକି ଦେ, ଗୋଡ଼ରେ ଚଢ଼ିଯିବ, ଗୋଡ଼ରେ ଲାଗିଯିବ। ବାଜିଯିବ ମୁଣ୍ଡରେ, ଏଇ ସୋଫା ସୋଫା କଡ଼ରେ ନେଉଛି ନା, ମୁଣ୍ଡ ବାଜିବ। ଗୁଟୁଲୁ ସୋଫା ଫୋଫା କେଉଁଠୁକୁ ଯା ନା, ମୁଣ୍ଡ ବାଜିବ। ଏ ବାଟରେ ଖେଳନା ସବୁ ଟେକିଦେ, ବାହାରକୁ ଉଠେଇ ଦେ, ନହେଲେ ଗୋଡ଼ ଉପରେ ଚଢ଼ିଗଲେ ଗୋଡ଼ କାଟିବ। ମୋର ଏଠି ରୋଷେଇ ସରିଗଲାଣି, କାଲି ପାଇଁ ଆସନ୍ତାକାଲି ପାଇଁ ଟିକିଏ ପରିବା କାଟିକି ରଖିଦେଉଛି। ଆଉ ଆମର ତ ଖାଦ୍ୟ ସକାଳୁ ହେଇଯାଇଛି, ପଣସ କଠା ତରକାରୀ, ଭାତ ଆଉ କାଲିକାର ତରକାରୀ ଅଛି, ଆଉ ଏବେ ଖାଲି ପୋଗର ଖାଦ୍ୟ ତିଆରି ଚାଲିଛି। ବଢ଼ିଆ ଲାଗୁଛି, ଏଗୁଡ଼ା ବଢ଼ିଆ ଲାଗୁଛି, ଏଗୁଡ଼ା ବଢ଼ିଆ ଲାଗୁଛି ନା, ଏଗୁଡ଼ା ପୁରା ଯେତେ ଦିଏ ସେତେ ପିଇଦେବି। ୱା, କେମିତି ଲାଗୁଛି ପୋଗ? ପୋଗ ଏଥିରେ ଟିକେ ଡ୍ରପ୍ସ ବି ତଳେ ପଡ଼ୁନି, କିନ୍ତୁ ପାଣି ପିଇଲାକୁ ସବୁ ଫୋପାଡ଼ିବ, ଆଉ ମିଲ୍କ ପିଇଲାକୁ ବି ସବୁ ପକେଇଦେବ। ଏଗୁଡ଼ା ବଢ଼ିଆ ସବୁଠୁ, ଏଇଟା ଗୋଟେ ପାଟି ଓଠକୁ ବି ଖସୁନି, ସବୁ ଏକାଥରେ ପାଟି ଭିତରୁ ପଳାଉଛି, ପୁରା ଗ୍ଲାସ୍ ଟେକିଦେଲା ଏକାଥରେ ଯା। ସେ ଖତମ ପୁଣି ଆଣିବା ଆଜି, ଆଉ ନାହିଁ ରେ ପୋଗ, ଥାଉ ଦିଅ ଗ୍ଲାସ୍ ଭାଙ୍ଗିଯିବ, ଆଉ ଗ୍ଲାସ୍ ନାହିଁ, ଆଉ ନାହିଁ ପା, ଦେଖୁନ ଗ୍ଲାସ୍ ଖାଲି ଖାଲି ଗ୍ଲାସ୍ ଖାଲି ଖାଲି, ଚାଲ ଧରେ ଆଜି ଆଣିବା, ଆଜି ଆମେ ଯିବା ଦୋକାନ ଆଣିବା। ଥରେ ଦେଖ, ଉଠନ୍ତୁ ଉଠନ୍ତୁ, ପାଣି ମୁହଁ ଧୋଇ ଦିଅ। ହଁ, ଆରେ କିଛି ନାହିଁ ସେ ଡବା ଭିତରେ, ଦେଖ ନା, ତମର ଖାଦ୍ୟ ହେଇଗଲାଣି, ଏବେ ଖାଇବ ପୋଗ। ଏବେ ଲଞ୍ଚ ଟାଇମ, ଅନୁଷ୍କାର ଖାଇବ ଆରମ୍ଭ ହେଇଗଲାଣି। ଆରେ ତା ପାଣିଟାକୁ ସେ ଛଡ଼େଇଲୁ, ଆଇ ମୁଁ ପାଣି ଦେବି ଚାଲ, ସେ ପିଇବନି କିନ୍ତୁ ପାଣି ନେଇକି ଢାଳିବ, ବଦମାସ କରିବ ତା ପାଣି ସବୁ ଦେ ମୋତେ ପ୍ଲାଟ ଆ ଦେବେ, ଖସି ପଡ଼ିବୁ। ପୋଗର ଖାଦ୍ୟ ଥଣ୍ଡା ହେଇଗଲାଣି, ମୁଁ ତାକୁ ଏବେ ଖୋଇଦେବି, ସେ ତାକୁ ବହୁତ ହଇରାଣ କରୁଛି ପୋଗ। ପୋଗ ଦେଖ କ'ଣ କରୁଛି, ସେ ପୋଗ କେତେ ବଦମାସ ହେଲାଣି। ପୋଗ ଦିଦିଙ୍କୁ ନମ କରିଦିଅ, ପୋଗ ଟିଭିଟା ବନ୍ଦ କରିଦେଲେ, ଷ୍ଟପ୍ କରିଦେ, ଦିଦିଙ୍କୁ ନମ କରିଦିଅ, ପୋଗ ନମ ଆ। ରାତି ଗୋଟେରେ କିଷାନ ଦିଲ୍ଲୀରେ ପହଞ୍ଚି ଯାଇଥିଲା, ସିଏ ଆଉ ବାହାରକୁ ଗଲାନି, ସେ ଏୟାରପୋର୍ଟ ଭିତରେ 3-4 ଘଣ୍ଟା ପାଇଁ ବିଶ୍ରାମ ନେଲା, ସକାଳୁ ସକାଳୁ ଯାଇକି ପହଞ୍ଚିଗଲା ତାର ଟ୍ରେନିଂ ଜାଗାରେ।
आउ सेठिकार जो ब्रेकफास्ट लंच आउ डिनर एते बढ़िया होता से किसी वीडियो करके मो पाक पठेला मुझे आज मोर वीडियो पकेली आपण मैंने देखिए कते सुंदर सुंदर खाद्य आउ तार जो रूम मिलता से रूम भी बहुत बढ़िया बहुत सुंदर रूम देख गोटे पिला कौन करुच्ची सबुदिन एमती सोफा कभर गुटा काढ़ी एमती टाणी सब बाहर कर ता भर कौन पचेला ये तो डायनासोर देखिए कौन ता भर कौन पचला कितना तो कौन पशी बोलते ओहो पानीटा पशी मोर इन मुझे खोजिक पाइन था चल आर सब ए पड़ो बोल इन्हें पड़ी था सोफा पछपटे कुनी यही पुरे पानिया काढ़ कौन कला देख गोगो ये बसिक मिक्सर खाऊ टी देखुची आ गोड़ गोड़ केमती पकई आजिकार भिडियो ये रखुच्छी आपण मैंने निश्चय लाइक शेयर कमेंट आ सब्सक्राइब करेंगे।